ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସପ୍ତମ ଶ୍ରେଣୀ ବହିର ଛୋଟ ମୋର ଗାଁଟି କବିତା ବିଷୟରେ ପଢ଼ିବା। ଏଠି କବି ସଚ୍ଚିଦାନନ୍ଦ ରାଉତରାୟ ଗାଁର କର୍ମମୟ, ସରଳ ଏବଂ ସୌନ୍ଦର୍ଯ୍ୟପୂର୍ଣ୍ଣ ଜୀବନର ନିଖୁଣ ଚିତ୍ର ପ୍ରଦର୍ଶନ କରିଛନ୍ତି। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ଛୋଟ ମୋର ଗାଁଟି, ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି। ଛୋଟ ମୋର ଗାଁଟି, ଜନମି ତାର ଏନ୍ତୁଡ଼ିଶାଳେ, ବୁଲିଛି କେତେ ତା ତୋଟା ମାଳେ। ପାଞ୍ଚଟି ମୋର ପଞ୍ଜରା କାଠି, ସେଇଠି ହବ ଦାହାଟି। ଛୋଟ ମୋର ଗାଁଟି, ତାହାରି ଜଳ ରକତ ହୋଇ ଶିରାରେ ବହେ ଯେ ସନ ନଈ। ନିଶ୍ୱାସେ ମୋର ତାହାରି ବାୟୁ, ଚଲାଏ ପ୍ରାଣ ନାହାଟି। ଛୋଟ ମୋର ଗାଁଟି, ତାହାରି ଫୁଲ ଶାଗୁଆ ଲତା କଣ୍ଠେ ମୋର ଦେଲା ଯେ କଥା, ଆଖିରେ ଦେଲା ଚାହାଣି ନୂଆ, ଫଗୁଣ ଉଷା ପାହାନ୍ତି। ଛୋଟ ମୋର ଗାଁଟି, ତାହାରି ଲତା ତାହାରି ବଣ, ତା ଗାଈ ଗୋଠ ମୁରଲୀ ସ୍ୱନ, ଫସଲ କଟା ମଧୁର ଗାନ, ସକଳ ମୋର ସାହାଟି। ଛୋଟ ମୋର ଗାଁଟି, ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ। ଜୀବନ ପଥେ ସକଳ ତାର ଫିଟାଏ ନୂଆ ରାହାଟି। ଛୋଟ ମୋର ଗାଁଟି, ଏସବୁ କଥା ଛବିଟି ପରି ପ୍ରବାସେ ମନେ ଉଠଇ ଝଳି। ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆନ୍ତି। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ଛୋଟ ମୋର ଗାଁଟି। ଧନ୍ୟବାଦ।